ତ୍ୟାଗର ସାଧାରଣ ଅର୍ଥ ଛାଡ଼ିବା ଅଟେ। ତ୍ୟାଗ ଅନେକ ପ୍ରକାର ହୋଇପାରେ। ଜ୍ଞାନର ସେବନ କରିଚାଲ ଏବଂ ତାକୁ ଛାଡ଼ି ଚାଲ, ଅନ୍ୟଥା ଏହାର ଭାର ଅହଙ୍କାର ରୂପେ ବଢ଼ିଯାଏ। ଶରୀର ପରି ପ୍ରିୟ ବସ୍ତୁକୁ ଇଚ୍ଛା ନଥାଇ ବି ତ୍ୟାଗ କରି ମୃତ୍ୟୁ ସ୍ୱୀକାର କରିବାକୁ ପଡ଼େ, କାରଣ ସମ୍ଭବତଃ ଜୀର୍ଣ୍ଣ ଝୁମ୍ପୁଡ଼ିକୁ ତ୍ୟାଗ କରି ବହୁତ ମନଲୋଭା ମହଲରେ ରହିବାର ସୁଯୋଗ ମିଳିଥାଏ। ମଳମୂତ୍ରକୁ ତ୍ୟାଗ କରିବ ନାହିଁ ତ ଭୋକ ଶୋଷ କେମିତି ଲାଗିବ? ମଇଳା ବସ୍ତ୍ର ତ୍ୟାଗ କଲେ ହିଁ ନୂଆ ବସ୍ତ୍ର ପିନ୍ଧିବା ସମ୍ଭବ ହେବ। ଆମେ ନ ଚାହିଁଲେ ମଧ୍ୟ ଶରୀରର ଅବସ୍ଥାରେ ବାରମ୍ବାର ପରିବର୍ତ୍ତନ ହୁଏ। ବୃଦ୍ଧାବସ୍ଥାକୁ କିଏ ବା ଆମନ୍ତ୍ରଣ କରେ? କିନ୍ତୁ ଏହା ଆସେ। ଗାଡ଼ି ତୀବ୍ର ଗତିରେ ଗଡ଼ି ଚାଲିଛି ଏବଂ ଦୁଇ ପଟର ପ୍ରତ୍ୟେକ ଜିନିଷକୁ ଛାଡ଼ି ଚାଲିଛି। ଦିନ ରାତି ଉଭୟଙ୍କର ନିଜ ନିଜର ଦୃଶ୍ୟ ରହିଛି। ଆଜିର ଦିନ ଗତକାଲିରେ ବଦଳିଯିବ ଏବଂ ସେଇ ଆସନ୍ତାକାଲି ଆଜି ହେଇଯିବ ଏବଂ ଗତକାଲି ଆଉ କେବେ ଫେରିବ ନାହିଁ। ଆଜିର ପୁଅ କାଲିର ବାପା ହୋଇଯିବ ଏବଂ ଆଜିର ବାପା କାଲି ବୁଢ଼ା ବାପା ହୋଇଯିବ। ମହାତ୍ମା ବୁଦ୍ଧ ନିଜ ଇଚ୍ଛାରେ ରାଜ୍ୟ ତ୍ୟାଗ କରି ମୁକ୍ତିର ସୁଖ ପ୍ରାପ୍ତ କରିଥିଲେ। ଧର୍ମ, ଅର୍ଥ, କାମର ତ୍ୟାଗ ବିନା ମୋକ୍ଷ ମିଳିବା କଠିନ ଅଟେ। ଧର୍ମ କାର୍ଯ୍ୟ କରି କରି ଅଧର୍ମ କରିବା ଅସମ୍ଭବ ନୁହେଁ। ଅର୍ଥରୁ ମଧ୍ୟ ଅନର୍ଥ ସମ୍ଭବ। କାମ ରୂପରେ ଉପଲବ୍ଧ ହେଉଥିବା ଭୋଗ ମଧ୍ୟ ରୋଗର କାରଣ ହୋଇପାରେ। ଯଦି ତ୍ୟାଗର ମଧ୍ୟ ତ୍ୟାଗ କରା ନଯିବ, ତେବେ ମୋକ୍ଷ ମଧ୍ୟ ବନ୍ଧନର କାରଣ ହୋଇଯିବ। ଆମର ବିଦ୍ୱାନ ତପସ୍ୱୀମାନେ, ଋଷିମାନେ ତ୍ୟାଗକୁ ଅମୂଲ୍ୟ ବୋଲି କହିଛନ୍ତି। ଏହି ମୋକ୍ଷ ରୂପୀ ସ୍ୱର୍ଗକୁ ରାଜମାର୍ଗ ଅଟେ। ତ୍ୟାଗର ଅନ୍ୟ ଏକ ବଳିଷ୍ଠ ଉଦାହରଣ ଭରତ ମଧ୍ୟ ଅଟନ୍ତି। ଭଗବାନ ଶ୍ରୀରାମ ମାତା କୌଶଲ୍ୟାଙ୍କୁ ଭରତଙ୍କ ସମ୍ମୁଖରେ କହିଲେ, ମା, ମୁଁ ରାଜା ହୋଇଗଲି, ତେଣୁ ସାନ ଭାଇକୁ କିଛି ଦେବାକୁ ଚାହୁଁଛି। ଭରତକୁ କହିଲେ, ମୋତେ କିଛି ମାଗ ଭରତ। ଭରତ ଠିଆ ହେଲେ, ଖୁସିର ସହ କହିଲେ, କ'ଣ ମାଗିବି? ଭରତଙ୍କ ଆଖିରେ ଲୁହ ଛଳଛଳ ହୋଇଗଲା। ଭରତଙ୍କ ଭିକ୍ଷା ତ ଜଗତ ପ୍ରସିଦ୍ଧ। ସେ ପ୍ରଭୁଙ୍କ ଚରଣ ସେବାକୁ ହିଁ ଦାନ ରୂପରେ ମାଗିଲେ। ଋଷିମାନେ କୁହନ୍ତି, ଡାଳରୁ ଖସିଯାଇଥିବା ମାଙ୍କଡ଼, ସଂସାରରେ ମୋହିତ ହୋଇଥିବା ସାଧକ, ସୁଯୋଗ ହରେଇଥିବା ଚାଷୀ ଏବଂ ଭଲ ସମୟ ହରେଇଥିବା ବିଦ୍ୟାର୍ଥୀ ପରେ ବହୁତ ପ୍ରାୟଶ୍ଚିତ କରନ୍ତି। ଏଥିପାଇଁ ତ୍ୟାଗର ମହତ୍ତ୍ୱକୁ ବୁଝ। ଖରାପ ସମୟକୁ, ଖରାପ ଅଭ୍ୟାସକୁ, କାମ, କ୍ରୋଧ, ମଦ, ଲୋଭକୁ ସର୍ବଦା ତ୍ୟାଗ କର। ଧନ୍ୟବାଦ।